ବନ୍ଧୁ ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି କଦଳୀ ଭାଜି। କଦଳୀ ଭାଜି ପାଇଁ ଦେଖନ୍ତୁ, ତା'ର ଆବଶ୍ୟକ ଉପକରଣ କଦଳୀ ନେଇଛି, ତାକୁ ହଳଦୀରେ ତାକୁ ଏମିତି କାଟିକି ହଳଦୀରେ ତାକୁ ଧୋଇକି ଶୁଖେଇ ଦେଇଛି। ତା ପାଇଁ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ନେଇଛି ମସଲା, ଲଙ୍କା ଗୁଣ୍ଡ, ଜୁଆଣି, ଜିରା ଗୁଣ୍ଡ, ଆଉ ଗୋଟା ଜିରା, ଆଉ ଧନିଆ ପତ୍ର କିଛି, ଆଉ ବେସନ ନେଇଛି କିଛି, ଆଉ ଚାଉଳର ଗୁଣ୍ଡ କରିକି ନେଇଛି। ଆପଣ ଚାହିଁଲେ ବି କର୍ଣ୍ଣଫ୍ଲୋର୍ ନେଇପାରିବେ, ଆଉ ରିଫାଇନ୍ ତେଲ। ଦେଖନ୍ତୁ ମୁଁ ଏଠି ଗରମ କରେଇ ବସେଇ ଦେଇଛି। ଆପଣ ଗରମ ହେବା ସମୟରେ ଆମେ ତାକୁ ଏକୁ ଗୋଳେଇ ନେବା କଦଳୀ ଆଉ ସବୁ ମସଲା ଗୁଣ୍ଡ। ଦେଖନ୍ତୁ ମୁଁ ତା ଦେହରେ ବେସନ ପକେଇ ଦେଉଛି 2 ଚାମଚ, ଆଉ ଚାଉଳ ଗୁଣ୍ଡ 2 ଚାମଚ, ଲୁଣ ନେଉଛି ମୁଁ 1 ଚାମଚ। ଦେଖନ୍ତୁ ମୁଁ ଯେଉଁ ମସଲା ଗୁଣ୍ଡ ରଖିଛି ତା ଦେହରେ ପକେଇକି ସବୁ ମୁଁ ଗୋଳେଇ ଦେବି। ଦେଖନ୍ତୁ ଆମର ଏ ଗୋଳେଇ ହେଇଗଲା, ତାପରେ ମୁଁ ଏବେ ତେଲ ଗରମ ହେଇଗଲାଣି, ତାକୁ ଏବେ ପକେଇବି ତେଲରେ। ଦେଖନ୍ତୁ ଏଠି ତାକୁ ମୁଁ ଧୀରେ ଧୀରେ କରିକି ଓଲଟେଇ ନେଉଛି। ଦେଖନ୍ତୁ ଇଏ ହେଇ ଆସିଲାଣି, ମୁଁ ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ ଇଏ ହେଇଗଲା, ମୁଁ ଏବେ ତାକୁ ବାହାର କରିନେଉଛି। ପ୍ରସ୍ତୁତ ହେଇଗଲା କଦଳୀ ଭାଜି। ଆପଣ ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହିଁ କ୍ରିସ୍ପି ହେଇଛି। ଚଟଣି କିମ୍ବା ସସ୍ରେ ଲଗେଇ ଖାଆନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର।